ଇଏ ହେଉଛି ବଡ଼ପୋଖରୀଠାରେ ଥିବା ବିଦ୍ୟୁତ ବିଭାଗର ଷ୍ଟ୍ରକ୍ଚର। ବାଲେଶ୍ୱର ଜିଲ୍ଲା ଔପଦା ବଡ଼ପୋଖରୀରେ ବିଦ୍ୟୁତ ଉପଭୋକ୍ତା ଅଧିକ ହେବାରୁ ସାଧାରଣ ଲୋକମାନଙ୍କ ପାଇଁ ନୂଆ ଭାବରେ ତିଆରି ହେଉଛି ଏହି ଷ୍ଟ୍ରକ୍ଚର। କେମିତି ଇଲେକ୍ଟ୍ରିକ୍ ଉପଭୋକ୍ତା ଠିକ୍ ଭାବରେ ସୁବିଧା ପାଇପାରିବେ, ସେଥିପ୍ରତି ବିଦ୍ୟୁତ ବିଭାଗ ତତ୍ପର ହେବାର କଥା। କିନ୍ତୁ ଏହି ଷ୍ଟ୍ରକ୍ଚର ଆଜିକୁ 2013 ମସିହାଠାରୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। କାମ ସରିଛି, ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ଯନ୍ତ୍ରାଂଶ ଲାଗିଛି, ହେଲେ ଷ୍ଟ୍ରକ୍ଚର କାର୍ଯ୍ୟକ୍ଷମ ହେବାର ନାଁ ଧରୁନାହିଁ। ଅଞ୍ଚଳବାସୀ ଏଠି ସେଠି ଓ ବଡ଼ ରାଜନେତାଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ବିଭାଗୀୟ ଅଧିକାରୀ କେହି ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। ହିତାଧିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏକ ପରିତାପର ବିଷୟ, ଗଣମାଧ୍ୟମର ପ୍ରତିନିଧି ଯେବେ ଷ୍ଟ୍ରକ୍ଚର ଦାୟିତ୍ୱରେ ରହିଥିବା ମହେଶ୍ୱର ଲେଙ୍କା ମହୋଦୟଙ୍କୁ ପଚାରିବାକୁ ଗଲେ, ଓଲଟି ମହୋଦୟ ରାଗରେ ପଞ୍ଚମ ହୋଇ ବୁମ୍କୁ ଠେଲିଦେବା ସହିତ କିଛି କହିପାରିବେ ନାହିଁ ବୋଲି ଓଲଟି ଧମକ ଦେଇଥିଲେ। କାହା ବଳରେ ଏ ମହେଶ୍ୱର ମହୋଦୟ ଏମିତି ବଳିଆନ ଦେଖାଉଛନ୍ତି? ଲୋକମାନଙ୍କର ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ଖର୍ଚ୍ଚ ହୋଇଥିବା ଷ୍ଟ୍ରକ୍ଚର କାର୍ଯ୍ୟକାରୀ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ କରିଛି। ପୁଣି ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଓଲଟି ଧମକ ମଧ୍ୟ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ବଡ଼ପୋଖରୀର ବିଦ୍ୟୁତ ଷ୍ଟ୍ରକ୍ଚର ହିତାଧିକାରୀଙ୍କ କାର୍ଯ୍ୟରେ ଲାଗୁଛି। ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। Mobile 9040521826, 9861388731। ଆମ email ID ishwartv@gmail.com।